ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା କୋଣ ଏବଂ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର। ତମେ ଦେଖୁଛ, ଏଠାରେ ବିଭିନ୍ନ ପ୍ରକାରର କୋଣର ଚିତ୍ର ଅଛି, ଯେପରିକି ସମକୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ। ଏହା ବିଷୟରେ ଆମେ ପୂର୍ବ ପାଠରେ ପଢ଼ିଥିଲେ ଏବଂ ପୂର୍ବ ଶ୍ରେଣୀରେ ମଧ୍ୟ ଏହା ବିଷୟରେ ଟିକେ ଟିକେ ଜ୍ଞାନ ଅର୍ଜନ କରିଥିଲେ। ତେବେ ଆଜି ଆମେ ଏଇ କୋଣରୁ କେମିତି ବିଭିନ୍ନ ପ୍ରକାରର ତ୍ରିଭୁଜ ତିଆରି ହେଉଛି, ତା ବିଷୟରେ ଜାଣିବା। ଯେମିତି ସୂକ୍ଷ୍ମ କୋଣରୁ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣରୁ ସମକୋଣୀ ତ୍ରିଭୁଜ, ସ୍ଥୂଳ କୋଣରୁ ସ୍ଥୂଳକୋଣୀ ତ୍ରିଭୁଜ। ଏଠାରେ ତୁମେ ଦେଖିପାରୁଛ, ଏଠାରେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜର ଚିତ୍ର ତୁମକୁ ଦେଖାଯାଉଛି। ତ ଆଜି ଆମେ ଏହାରି ବିଷୟରେ ଜାଣିବା, କେମିତି କୋଣକୁ ନେଇ ଆମେ ବିଭିନ୍ନ ପ୍ରକାରର ତ୍ରିଭୁଜ ଅଙ୍କନ କରିବା ଏବଂ ଏହାର ନାମକରଣ ମଧ୍ୟ କରିବା, ଯେପରିକି ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା, ଯାହାର ନାମ ଦେବା ବି ସି ରେଖାଖଣ୍ଡ। ଏହାପରେ ବି ବିନ୍ଦୁ ଉପରେ 90 ଡିଗ୍ରୀ ଅଙ୍କନ କରିବା ଏବଂ ଆମେ ପାଇଯିବା ଗୋଟିଏ ସମକୋଣର ଚିତ୍ର। ଏହି ସମକୋଣର ଏ ବିନ୍ଦୁରୁ ସି ବିନ୍ଦୁକୁ ଆମେ ଗୋଟେ ରେଖାଖଣ୍ଡ ଦ୍ୱାରା ଯୋଡ଼ିଦେବା ଏବଂ ଆମେ ଗୋଟେ ସମକୋଣୀ ତ୍ରିଭୁଜର ଚିତ୍ରଟିଏ ଏଠାରେ ପାଇବା। ଦେଖ, ଏଠାରେ ଯେଉଁ ଏ ବି ସି ତ୍ରିଭୁଜଟିଏ ରହିଛି, ଯାହାର ବି କୋଣ ହେଉଛି 90 ଡିଗ୍ରୀ ଏବଂ ଏ କୋଣ 50 ଡିଗ୍ରୀ ଆଉ ସି କୋଣର ପରିମାଣ 40 ଡିଗ୍ରୀ। ଅର୍ଥାତ୍ ଏ ବି ସି ତ୍ରିଭୁଜର ଗୋଟିଏ କୋଣ ହେଲା ସମକୋଣ, ବାକି ଦୁଇଟି କୋଣ ହେଲା ସୂକ୍ଷ୍ମ କୋଣ। ସେଇଭଳି ଅନ୍ୟ ଏକ ଚିତ୍ରଟିକୁ ଦେଖ। ଏଇ କ ଖ ଗ ତ୍ରିଭୁଜରେ ଖ କୋଣ 90 ଡିଗ୍ରୀ, କ କୋଣ 40 ଡିଗ୍ରୀ ଏବଂ ଗ କୋଣର ପରିମାଣ 50 ଡିଗ୍ରୀ। ଏଣୁ ଏଇ ଚିତ୍ରରୁ ଆମେ ଦେଖିଲେ, ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହୁଛି ଏବଂ ବାକି ଦୁଇଟି କୋଣ ରହୁଛି ସୂକ୍ଷ୍ମ କୋଣ। ତେଣୁ ଆମେ ଏହାର ଡେଫିନେସନ୍ ପାଇଲେ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇଥାଏ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଏବଂ ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ସୋ my dear students, ଆଜି ପାଇଁ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ। ତ ଆଜି ପାଇଁ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯେମିତି ଅନ୍ୟ ଷ୍ଟୁଡେଣ୍ଟମାନେ ଆମର ଏଇ ଏକ୍ସକ୍ଲୁସିଭ୍ ଭିଡ଼ିଓଟିକୁ ପାଇପାରିବେ। Thank you.